ଯୁବତୀଙ୍କୁ ବଳାତ୍କାର କରି ଯୁବକ ଫେରାର। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବାହାଘର ପାଇଁ ପ୍ରେମିକା ଜିଦ୍ ଧରିବାରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସାର୍ବଜନୀନ କରିବା ପାଇଁ ଧମକ ଦେଇଛି ପ୍ରତାରକ ପ୍ରେମିକ। ତେବେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିବାରେ ଗିରଫ ଭୟରେ ଫେରାର ହୋଇଯାଇଛି ପ୍ରେମିକ। ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କୁ ନିକଟସ୍ଥ ଖଜୁରିଆ ଗ୍ରାମର ବିଦ୍ୟାଧର ସୁନ୍ଦର ରାୟଙ୍କ ସାନ ପୁଅ ଭରତ ସୁନ୍ଦର ରାୟ ବିଭିନ୍ନ ପ୍ରଲୋଭନ ଦେଇ ସମ୍ପର୍କ ବଢ଼ାଇଥିଲେ। କ୍ରମଶଃ ଏହା ପ୍ରେମ ସମ୍ପର୍କରେ ପରିଣତ ହେବା ସହ ବିବାହର ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ଯୁବତୀଙ୍କ ସହ ଭରତ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି 2 ସପ୍ତାହ ପୂର୍ବେ ଘରେ କେହି ନଥିବା ବେଳେ ଭରତ ସମ୍ପୃକ୍ତ ଯୁବତୀଙ୍କୁ ବଳାତ୍କାର କରିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲେ। ଘଟଣା ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକେ ଜାଣିବା ପରେ ଉଭୟଙ୍କ ବିବାହ ପାଇଁ ଭରତଙ୍କ ପରିବାର ସଦସ୍ୟ ଓ ଜାତି ଭାଇଙ୍କୁ ଅନୁରୋଧ କରିଥିଲେ। ଯୁବତୀ ଜଣକ ମଧ୍ୟ ଭରତଙ୍କୁ ଶୀଘ୍ର ବାହାଘର ପାଇଁ କହିବା ସହ ଏନେଇ ବାରମ୍ବାର ଫୋନ୍ କରିବାରେ ଭରତ ଏଥିପାଇଁ ରାଜି ହୋଇନଥିଲେ। ଓଲଟା ବାହାଘର ପାଇଁ ଜିଦ୍ ଧରିଲେ ଅନ୍ତରଙ୍ଗ ସମୟର ଫଟୋଗୁଡ଼ିକୁ ସାର୍ବଜନୀନ କରିଦେବେ ବୋଲି ଧମକ ଦେଇଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାତ୍ର ତ୍ୱରିତ ଚିକିତ୍ସା ଫଳରେ ତାଙ୍କର ଜୀବନ ରକ୍ଷା ହୋଇପାରିଥିଲା। ଗୁରୁବାର ଏନେଇ ଯୁବତୀ ଜଣକ ନାଚୁଣୀ ଥାନାରେ ଅଭିଯୋଗ କରିବାରେ ପୋଲିସ ଯୁବତୀଙ୍କ ଡାକ୍ତରୀ ମାଇନା କରାଇ 356/24 ନମ୍ବରରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।